ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ କୃତିତ୍ୱ ଅଟେ? ଉତ୍ତର ସମ୍ରାଟ ଖାରବେଳ। ଭାରତରେ ପ୍ରଥମେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଉତ୍ତର 1953 ମସିହାରେ। ଭାରତର ପ୍ରଥମ ବେସରକାରୀ ବିମାନବନ୍ଦର କେଉଁଠାରେ ଅବସ୍ଥିତ? ଉତ୍ତର କୋଚି। ଭାରତ ରତ୍ନ ଆୱାର୍ଡ ପ୍ରଥମେ କିଏ ପାଇଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଭାରତରେ ମୋଟ କେତୋଟି ହାଇକୋର୍ଟ ଅଛି? ଉତ୍ତର 25ଟି। ପ୍ରଧାନମନ୍ତ୍ରୀଙ୍କୁ କିଏ ଶପଥ ପାଠ କରାନ୍ତି? ଉତ୍ତର ରାଷ୍ଟ୍ରପତି। ଭାରତ ଓ ଚାଇନାର ସୀମାରେଖାକୁ କ'ଣ କୁହାଯାଏ? ମେକମୋହନ ସୀମାରେଖା। ନୀଳ ନଦୀର ଉତ୍ପତ୍ତି ସ୍ଥଳର ନାମ କ'ଣ? ଉତ୍ତର ଭିକ୍ଟୋରିଆ ହ୍ରଦ। ପୃଥିବୀର ଉପଗ୍ରହର ନାମ କ'ଣ? ଉତ୍ତର ଚନ୍ଦ୍ର। ଅଲିମ୍ପିକ ଖେଳ ପ୍ରଥମ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଉତ୍ତର ଗ୍ରୀସ ଦେଶରେ।